ତେବେ ଚିନ୍ତା ବଢ଼ାଇଲା ଟମାଟୋ ଫ୍ଲୁ। ଟମାଟୋ ଫ୍ଲୁ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। କେରଳ ଏବଂ ତାମିଲନାଡୁରେ ଟମାଟୋ ଫ୍ଲୁ ଚିହ୍ନଟ ହୋଇଛନ୍ତି। ଏହାପରେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ସତର୍କତା ବଢ଼ିଛି। କେରଳରେ ବିଭିନ୍ନ ପିଲାଙ୍କଠାରେ ଏହି ଟମାଟୋ ଫ୍ଲୁ ଚିହ୍ନଟ ହୋଇଛି। ଟମାଟୋ ଫ୍ଲୁ ଏକ ସଂକ୍ରମକ ରୋଗ। ସଂକ୍ରମିତ ହେଲେ ପିଲାମାନଙ୍କ ଦେହରେ ନାଲି ନାଲି ରଙ୍ଗର ଫଳି ଯାଉଛି। ଚର୍ମ କୁଣ୍ଡାଇ ହେବା ସହିତ ପିଲାମାନେ ପତଳା ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନିରଜ ମିଶ୍ର, ଶ୍ରୀଯୁକ୍ତ ମିଶ୍ର। ପ୍ରଥମେ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏହି ଟମାଟୋ ଫ୍ଲୁ କ'ଣ, ଆଉ ଯେମିତି ବର୍ତ୍ତମାନ ଯାହା ଖବର ଆସୁଛି ଯେ 5 ବର୍ଷର ଛୋଟ ଛୋଟ ପିଲାମାନଙ୍କୁ ଏହା ଆକ୍ରାନ୍ତ କରୁଛି, କ'ଣ ରହିଛି ସବିଶେଷ ତଥ୍ୟ ଏ ବାବଦରେ? ଏପର୍ଯ୍ୟନ୍ତ ଡିଟେଲ ନ ଜଣା ପଡିଲେ, ଖାଲି ଗୋଟେ ହେଇଛି ପସିବଲ ଭାଇରାଲ ଡିଜିଜ୍ ମାନେ କହୁଛନ୍ତି, ଅନଆଇଡେଣ୍ଟିଫାଏଡ୍ ଫିଭର ବେସିକାଲି ତାକୁ ଆମେ କହିପାରିବା। କିଛି ଏକ୍ସପର୍ଟ କହୁଛନ୍ତି ଏଟା ଆଫ୍ଟର ଇଫେକ୍ଟ ଅଫ୍ ଚିକେନ୍ ଗୁନିଆ କିମ୍ବା ଡେଙ୍ଗୁ। ସିମ୍ପଟମ୍ସ ଗୋଟେ ଏକ୍ଜାକ୍ଟଲି ଚିକେନ୍ ଗୁନିଆ ଭଳିଆ ରହୁଛି, ଯେହେତୁ ଛୋଟ ପିଲାଙ୍କର ଆଫେକ୍ଟେଡ୍, ଯାହା ଆପଣ କହୁଥିଲେ ଲେସ୍ ଦେନ୍ 5 ଇୟର୍ସ ପିଲାଙ୍କୁ ଆଫେକ୍ଟେଡ୍ କରୁଛି। ଆଉ ତା ନାଁଟା ହେଇଛି, ଯେହେତୁ ଟମାଟୋ ଭଳିଆ ବଡ ବଡ ରେଡିସ୍ ରାସେସ୍ ଗୁଡା ମାନେ ପୁରା ବ୍ଲିଷ୍ଟର ଗୁଡା ଯୋଉଟା ଆମେ କହୁଛୁ ପୋଟକା ଭଳିଆ ଆସିଯାଉଛି, ଟମାଟୋ ସାଇଜରେ ବଡ ବଡ ପୋଟକା ଦେହରେ ହେଇଯାଉଛି। ସେଥିଲାଗି ତ ଗୋଟେ ଟମାଟୋ ଫିଭର କିମ୍ବା ଟମାଟୋ ଫ୍ଲୁ ନାଁ ଦେଇଛନ୍ତି। ଆଉ ଟିପିକାଲ ଯାହା ଯେମିତି ଆପଣ ଡିସ୍କ୍ରାଇବ୍ କଲେ, ହାଇ ଗ୍ରେଡ୍ ଫିଭର, ବଡି ପେନ୍, ଜଏଣ୍ଟ ସ୍ୱେଲିଂ, ଟିକେ ରାସେସ୍ ଗୁଡା ହବ, ଆଉ ଫାଟିଗ୍, ଆଉ ଲୁଜ୍ ମୋସନ, ଭମିଟିଂ ହେରିକା ହେଇପାରେ। ଛୋଟ ପିଲାମାନଙ୍କ ପାଇଁ ସାଂଘାତିକ ଏହା ମାନେ କେତେ ବିପଦ ରହିଛି ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ସାର, ଆଉ କେତେ ବିପଦ, କେତେ ସାଂଘାତିକ ଏହି ଫ୍ଲୁ ବର୍ତ୍ତମାନ? ଏଇଟା ଗୋଟେ ତ ମାନେ ଟିକେ ସ୍ପ୍ରେଡ୍ କରିପାରେ ପିଲାମାନଙ୍କ ଭିତରେ, କିନ୍ତୁ ଏଇଟା ଜଣା ନାହିଁ ଏକ୍ଜାକ୍ଟଲି କ'ଣ ଏକ୍ଜାକ୍ଟଲି ଭାଇରାଲ ଡିଜିଜ୍ ନେଲେ, ତାଙ୍କ ସ୍ପ୍ରେଡ୍ ଉପରେ ବି ଏତେ ଜଣା ନାହିଁ। କିନ୍ତୁ ଖାଲି ଗୋଟେ ତାଙ୍କମାନଙ୍କର ସାଙ୍ଘାତିକ ଏତେ ହୁଏତ ନୁହେଁ, ମାନେ ମାନେ ଲାଇଫ୍ ଉପରେ ଏତେ ସାଙ୍ଘାତିକ ନୁହେଁ, ଖାଲି ପ୍ରପର ହାଇଡ୍ରେସନ ମେଣ୍ଟେନ୍ କରିବା ଦରକାର ପିଲାଙ୍କୁ। ଜ୍ୱର ପାଇଁ ସିମ୍ପଟମାଟିକ୍ ଟ୍ରିଟମେଣ୍ଟ ଯାହା ଦେବା ଦରକାର, ଏହାର କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, କାରଣ ବି ଜଣା ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସିମ୍ପଟମାଟିକ୍ ଟ୍ରିଟମେଣ୍ଟ ଟିକେ ଆଉ ଟିକେ ତାଙ୍କୁ କେୟାର ନେବାକୁ ପଡିବ, ହାଇଡ୍ରେସନ ମେଣ୍ଟେନ୍ କରିବାକୁ ପଡିବ, ପିଲା ଯେମିତି ରେଷ୍ଟ ନେବେ, ତାଙ୍କର ନ୍ୟୁଟ୍ରିସନ ମେଣ୍ଟେନ୍ କରିବାକୁ ପଡିବ, ଆଉ କ୍ଲୋଜ୍ କଣ୍ଟାକ୍ଟ ପିଲାମାନଙ୍କୁ ଯଦି ଆଭଏଡ୍ କରିହେବ ସେତିକି ଖାଲି ରେକମେଣ୍ଡେଡ୍, ତାଠୁ ଉପରକୁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ ରୋଗ ଉପରେ। ସାର୍ ତେବେ ଆମେ ଜାଣିପାରିବିନି ଯେ ବର୍ତ୍ତମାନ ପକ୍ଷରେ ପ୍ରକୃତରେ ଏହା ବ୍ୟାପୁଛି କେମିତି, କୋଉଠୁ ଆସିଲା, କେମିତି ଆସିଲା, ସେ ବାବଦରେ କିଛି ଅପଡେଟ୍ ସେମିତି ଆସୁଛି କି ସାର୍? ନାଇଁ ନାଇଁ ଏପର୍ଯ୍ୟନ୍ତ କିଛି ଆସିନି, ମାନେ କିଛି ଭାଇରାଲ ଡିଜିଜ୍ ହେଇପାରେ, ଏପର୍ଯ୍ୟନ୍ତ ଅନଆଇଡେଣ୍ଟିଫାଏଡ୍ ଫିଭର ଆକୁ କହୁଛନ୍ତି, କାରଣ ଜଣା ନାହିଁ। ଆଉ କିଛି ଏକ୍ସପର୍ଟ କହୁଛନ୍ତି ସେଟା ଆଫ୍ଟର ଇଫେକ୍ଟ ଅଫ୍ ଚିକେନ୍ ଗୁନିଆ କିମ୍ବା ଡେଙ୍ଗୁ ହଉଛି, ତେଣୁ ଏଇଟା କିଛି ସ୍ପେସିଫିକ୍ ଅଲଗା ଭାଇରାଲ ଡିଜିଜ୍ ନହିପାରେ। ତେଣୁ ଏଇଟା ଓଭର ଏ ପିରିୟଡ୍ ଅଫ୍ ଟାଇମ୍ ଜାଣିବା, ଯେତେବେଳେ ଏକ୍ସପର୍ଟ ମାନେ ଆ ଉପରେ କିଛି ଇଏ କରିବେ। ଆଜ୍ଞା, ତେବେ ସାର୍ ଯେମିତି ଆପଣ କହିଲେ ଯେ ଯେମିତି ଚିକେନ୍ ଗୁନିଆ କିମ୍ବା ଡେଙ୍ଗୁ, କିନ୍ତୁ ଡେଙ୍ଗୁରେ ଆମେ ସାଧାରଣତଃ ଜାଣିଛେ ଯେ ଯେମିତି ପ୍ଲେଟଲେଟ୍ କମିଯାଏ ବ୍ଲଡ୍ରୁ, ଏଥିରେ ସେମିତି କିଛି ସିମ୍ପଟମ୍ସ ଦେଖାଯାଉଛି କି, ସେମିତି କିଛି ନଜରରେ ଆପଣଙ୍କର ଆସିଲାଣି କି ସାର୍? ନାଇଁ ନାଇଁ ସେମିତି ତ କିଛି ରିପୋର୍ଟ ହେଇନି କି ପ୍ଲେଟଲେଟ୍ ଏଥିରେ କମ୍ ରହୁଛି। ସେମାନେ କହୁଛନ୍ତି ଡେଙ୍ଗୁ ଭଲ ହେଲା ପରେ ତାର ଆଫ୍ଟର ଇଫେକ୍ଟ ଟାଇପ୍ର ହେଇପାରେ, ଇଭେନ୍ ଚିକେନ୍ ଗୁନିଆ ବେସିକାଲି, ଚିକେନ୍ ଗୁନିଆ ଭଳିଆ ଯେହେତୁ ସିମ୍ପଟମ୍ସ ଗୁଡା ହେଉଛନ୍ତି, କହୁଛନ୍ତି ତାର ଆଫ୍ଟର ଇଫେକ୍ଟ ମାନେ ଚିକେନ୍ ଗୁନିଆ ପରର ଗୋଟେ ଇଫେକ୍ଟ ଟାଇପ୍ର ସେମାନେ ଭାବୁଛନ୍ତି। ନହେଲେ ସ୍ପେସିଫିକ୍ ଭାଇରାଲ ଡିଜିଜ୍ ଗୋଟେ ହେଇପାରେ ଅନୁମାନ କରାହଉଛି, କିନ୍ତୁ ସ୍ପେସିଫିକ୍ ଭାଇରସ୍ କିଛି ଅଛି ତେବେ, ଯେହେତୁ ତାମିଲନାଡୁ ଆଉ କେରଳରେ ବର୍ତ୍ତମାନ ପିଲାମାନେ ଚିହ୍ନଟ ହୋଇଛନ୍ତି, ଓଡ଼ିଶାରେ ଏହାର ପ୍ରଭାବ ପଡିପାରେ କି, ସେମିତି କୌଣସି ସମ୍ଭାବନା ଦେଖୁଛନ୍ତି କି ସାର୍? ସ୍ପେକୁଲେସନ କରିବା ଗୋଟେ ଏକ ଜଣା ନାହିଁ, ରୋଗଟା କଣ କାରଣରେ ସ୍ପ୍ରେଡ୍ କରେ ନାହିଁ ବି ଜଣା ନାହିଁ, ଆମେ କାଇଁ ଭାବିବା। ତେଣୁ ଯାହା ବେସିକାଲି କୋଲାମ ଡିଷ୍ଟ୍ରିକ୍ଟ ରେ ହେଇଛି, ସେଗୁଡା କେରଳରେ ବେଶୀ ରିପୋର୍ଟ ହେଇଛି, ତେଣୁ ଆମକୁ ଖାଲି ଟିକେ ନଜର ରଖିବାକୁ ପଡିବ। ଆମକୁ ଖାଲି ଟିକେ ମାନେ ସତର୍କ ରହିବାକୁ ପଡିବ, ଏବଂ ଯଦି ସେମିତି କୌଣସି ସମ୍ଭାବନା ଦେଖୁଛନ୍ତି ବା ଯଦି ସେମିତି କୌଣସି ଆମେ ଡିଜିଜ୍ ଦେଖୁଛେ, ତେବେ ପିଲାମାନଙ୍କୁ ସେମାନଙ୍କ ଠାରୁ ଦୂରେଇକି ରଖିବା। ହଁ ସିଏ ହିଁ କରିବେ, ପିଲାଙ୍କଠୁ ତାଙ୍କଠୁ ଦୂରେଇ ରଖିବେ, ବେସିକାଲି ଛୋଟ ପିଲାଙ୍କୁ ହିଁ ହେଉଛି, ଲେସ୍ ଦେନ୍ 5 ଇୟର୍ସ ପିଲାଙ୍କୁ ହିଁ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏ ସମ୍ପର୍କରେ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।